जरूरीकालीन स्वास्थ्य सेवा जोगदेवा पाई सरकार 108 एवं 102 भली व्यवस्था करछन्ती हेले एहा ग्रामांचल गुड़ी करे एही व्यवस्था पहुंच पाउनी फल रोगी मेडिकल रे पहुंच न पारे जीवन चली जाउछे एभली एक अभियोग आसी कोरापुट जिला कुमलीपुट पंचायत दंसनागुड़ा ग्राम रु गत 19 तारीख दिन दंसनागुड़ा ग्राम जगन्नाथ मुदिन स्वास्थ्यावस्था बिगड़ी जाता आउ से छटपट होते ही दिन 12 घंटा ठार 3 घंटा मध्य समाजसेवी बी हरिराव 108 गाड़ी को बारंबार जोगाजोग करते गाड़ी ना जीव ना बोली मना करदे 108 कर्तृपक्ष बहु कष्ट संध्या 5 घंटा बेलू एक अटो जोगाड़ कला बेलू 40 वर्ष जगन्नाथ मुदिन जीवन चली जाता 108 सेवा ठीक समय मिले जगन्नाथ जीवन बची जाता ग्रामवास मैंने अभियोग कर आग को एभली घटनार पुनरावृत्ति न हो कुमलपुट पंचायत 5 खंड गाँव लोके जयपुर उपजिलापाल भेटिंट आ रावणांगड़ा गोष्ठी स्वास्थ्य केन्द्र उपर स्वास्थ्य सेवा 10 रु ऊर्ध पंचायतवासी निर्भर करणु यह मेडिकल 108 और 102 गाड़ी जोगदेव नहीं एक दायपत्र प्रदान करपटे दाबी को लिखित भाव में कोरापुट जिलापाल और सीडीएम को प्रदान कर समाजसेवी बी हरिराव और ग्रामवासी समाजसेवी हरिराव ଆମେ ଆଜି ଆସୁଛୁ ଆଜି 8-10 ପଞ୍ଚାୟତରେ ଆମେ ଲୋକ ସମସ୍ତେ ଆସୁଛୁ ଆମେ ଦାୟୀପତ୍ର କ'ଣ ବୋଲେ ଯୋଉ 19 ତାରିଖ ଦିନ ଆମର ଡଣସୁନାଗୁଡ଼ା କମଲିପୁଟ ଜିପିରେ ଡଣସୁନାଗୁଡ଼ା ଗ୍ରାମରେ ପେସେଣ୍ଟ ଜଣେ ଛଟପଟ ହଉଥିଲେ ଫୁଲ୍ ସିରିୟସ୍ ଥିଲେ ତାଙ୍କେ ହେଲେ ସି ବାବଦରେ ମୋତେ ଆସିକି ତାଙ୍କେ କହିଲେ କହିଲାକୁ ମୁଁ 108 ଫୋନ୍ କଲି ମୁଁ କଲାକୁ ଆଉ ତାଙ୍କେ କହିଲେ ଆଉ ପୁରା ବିଜି ଅଛି ଆଉ ଗାଡ଼ି ଫାଡ଼ି ନାହିଁ ବୋଲି କହିଲେ ମୁଁ କହିଲି ଆଉ ଟିକେ ଗୋଟେ 15-20 ମିନିଟ୍ ଛାଡ଼ିକି ମୁଁ ଫୋନ୍ କରିବି ବୋଲି କହିଲି 3ଟା ବେଳେ ମୁଁ ଫୋନ୍ କଲି ମୁଁ କଲା ବାଦ ଆଉ ନେକ୍ସଟ କଲି ଆକା କଲା ବାଦ ବାଦ ମଧ୍ୟ ନେଇକି ନାଇଁ ସବୁ ଗାଡ଼ି ଯାକ ପଳେଇଛି ବୋଲିକରି ତାଙ୍କେ କହିଲେ 108 ଗାଡ଼ି ମୋର ବ୍ୟବସ୍ଥା ମୁଁ କଲି ମୁଁ ଜଣେ ସମାଜସେବୀ ହିସାବରେ କହିଲି ସେଦିନ ଅଟୋ ଫଟୋ ମିଶା ଫୋନ୍ କଲି ସେଦିନ ଶନିବାର ହାଟ ଥିଲା ସେଦିନ ବୁଝିଲେ କି ନାହିଁ ହେଲେ ଦୁର୍ଭାଗ୍ୟ ଦେଖନ୍ତୁ ଗୋଟେ ଅଟୋ ମିଶା ମିଳିଲା ନାହିଁ ସେଦିନ ବୁଝିଲେ କି ନାହିଁ ମୋତେ ଏମିତି ଗଡ଼ିଗଲା ଗଡ଼ିଗଲା ପରେ ହାରାହାରି 5ଟା ଟାଇମ୍ ହେଇଗଲା 2 ଘଣ୍ଟା ଗଲା ପରେ ଗୋଟେ ଅଟୋ ଗୋଟେ ଆସିଲା ଆସିଲା ବେଳକୁ ଆପଣଙ୍କର ସେ ପେସେଣ୍ଟ ନେଇକି ମୃତ୍ୟୁ ହେଇଯାଇଛି ଆମେ ଏବେ ଦାବି କରିବାକୁ ଆସୁଛୁ ଆମେ ବଡ଼ ଦୁଃଖର କଥା ଏଇଟା ଗୋଟେ ଆମ ରାଜ୍ୟର ହେଲେ ଆମକୁ ସେଠି ରାବଣାଗୁଡ଼ା ମେଡିକାଲ ଗୋଟେ ଅଛି ଆମକୁ 8-10 ପଞ୍ଚାୟତରେ ସେଠି ଆମକୁ ଗୋଟେ ଯୋଗାଇ ଦିଅନ୍ତୁ ବୋଲିକରି ଆମେ ଉପଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇଛୁ ଆମେ 108 କିମ୍ବା ନହେଲେ 102 ଆମକୁ ଗାଡ଼ି ଗୋଟେ ଦିଅନ୍ତୁ ଆମକୁ ଆମକୁ ସେଇଟା ବ୍ୟବସ୍ଥା ହବ ଆମକୁ ଆମର ଲୋକମାନେ ସବୁ ଯାକ ଉପକୃତ ହେବେ ନାରାୟଣ ତନ୍ତୀ କୋଉଠୁ ଆସିଥିଲେ ମୂଳାସର କ'ଣ ଦାବି କରୁଛନ୍ତି ଆଜ୍ଞା ଆପଣ ଆଜ୍ଞା ଆମକୁ ରାବଣାଗୁଡ଼ା ମେଡିକାଲରୁ ଯେଉଁ ଆମ୍ବୁଲାନ୍ସ ଯାକ ରହୁଛି ଆମର ଆମର ଏମର୍ଜେନ୍ସି ଜିନିଷ ପାଇଁ ବୋଲି ଆମ୍ବୁଲାନ୍ସ ଫୋନ୍ କଲେ ମଧ୍ୟ ଆସୁନାହିଁ ଲୋକ ବଡ଼ ହଇରାଣ ହେଇକରି ଆମର ଏରିଆରେ 8-10 ପଞ୍ଚାୟତରେ ଗାଁ ଲୋକ ବେଶୀ ହଇରାଣ ଫୋନ୍ କଲେ ମଧ୍ୟ କିଏ ତୁମେ କ'ଣ ତୁମେ ଏମିତି ହିଁ ଦିନ ଗଡ଼ୁଛି ଆମେ ଆଉ ତାର ସହାୟ ହେଇକରି କିଛି କରିପାରୁନୁ ନିଜ ଗାଡ଼ି ଭଡ଼ା ଡାକିଲା ବେଳକୁ ଲୋକ ମଧ୍ୟ ପେସେଣ୍ଟ ମରିଯିବାକୁ ବେଳ ହେଉନି ଏମିତି ଚାଲିଛି ଆମକୁ କେବଳ ଆମ୍ବୁଲାନ୍ସ ଗୋଟେ ଆମର ରାବଣାଗୁଡ଼ା ମେଡିକାଲରେ ଆମର ଲୋକାଲ ଏରିଆ ପାଇଁ 24 ଘଣ୍ଟା ଆସିଛି ଗୋଟେ ଆମ୍ବୁଲାନ୍ସ ଲୋଡ଼ା ମୁଁ ବରାଗମଠ ଆସିଥିଲି ରଣ୍ଡାପାଲ ଜିପିରୁ ଆମକୁ ଏଇ ଯେଉଁ ରାମଗଡ଼ ତାରପାଣି କି ରଣ୍ଡାପାଲି ମୂଳାସର ଏସବୁ ମାନେ ଅଛି ବହୁତ ଗୁଡ଼ାଏ ଗାଁ ଅଛି ସେ ତ ଗାଁ ନାଁ ଯାକ କହିପାରୁନି ମୁଇଁ ତ ଆମକୁ ଆମ୍ବୁଲାନ୍ସ ନଥିବା ଯୋଗୁଁ ଆମେ ବହୁତ ହଇରାଣ ହେବାକୁ ପଡ଼ୁଛି ତ କେତେବେଳେ ଖଟିଆରେ ବୋହିଲା ବେଳେ ପେକନେଟ୍ ମାଇକିନା ବୋହିଲା ବେଳେ ପେଟ ମରିଯାଉଛି ପିଲାଟା ସେଥିପାଇଁ ବହୁତ ଅସୁବିଧା ହେଉଛି ତେଣୁକରି ଆମେ ଚାହୁଁଛୁ କି ଆମ ରାମଡ଼ାଗୁଡ଼ାରେ ଗୋଟେ ଆମ୍ବୁଲାନ୍ସ ଯୋଗାଇ ଦେଲେ ଆମେ ଚିରୋପକୃତ ହେବୁ ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି।